ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସୁଧୀବୃନ୍ଦ, ଆଜିର ପଞ୍ଚାଙ୍ଗ ଉପସ୍ଥାପନ କରିବା ପୂର୍ବରୁ ଶ୍ରୀ ପରମବ୍ରହ୍ମଙ୍କ ଚରଣ ତଳେ ଅଶେଷ ପ୍ରଣତି ଢାଳି କାର୍ଯ୍ୟକ୍ରମକୁ ସାଦରେ ଆରମ୍ଭ କରୁଛି। ଆଜି 19 ତାରିଖ, ଡିସେମ୍ବର ମାସର 2022 ମସିହା, ସୋମବାର, ଧନୁ 4 ଦିନ, ମେଷ ମାସ, ପୌଷ ମାସ, କୃଷ୍ଣପକ୍ଷ, ସୋମବାର, ଏକାଦଶୀ ତିଥି ରାତ୍ର 2 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଅଛି। ଚିତ୍ରା ନକ୍ଷତ୍ର ଦିନ 11 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, ତାପରେ ସ୍ୱାତି ନକ୍ଷତ୍ର ଭୋଗ ହେବ। ତୁଳା ରାଶିରେ ଚନ୍ଦ୍ର ଅବସ୍ଥାନ କରିବେ ଅହୋରାତ୍ର, ଅର୍ଥାତ୍ ଦିନ ରାତି ତୁଳା ରାଶିରେ ହିଁ ସେ ଅବସ୍ଥାନ କରିବେ। ଯୋଗିନୀ ବିଷୟରେ ମୁଁ କହିଥିଲି। ଯୋଗିନୀ ହେଲା ଅଗ୍ନିକୋଣରେ ଆଜି ଅବସ୍ଥାପନ କରୁଛନ୍ତି ବା ଅଛନ୍ତି। ତେଣୁ ପୂର୍ବ ଓ ଦକ୍ଷିଣ ଦିଗକୁ ଯାତ୍ରା ଅଶୁଭ ହେବ, ପଶ୍ଚିମ ଓ ଉତ୍ତର ଦିଗକୁ ଯାତ୍ରା ଶୁଭ ହେବ। ଯୋଗିନୀର ଫଳ ହେଲା, ବାମ ପାଖେ ଯୋଗିନୀ ଥିଲେ ଯାତ୍ରାରେ ଶୁଭ ଫଳ ଦିଏ, ଦକ୍ଷିଣ ପାଖରେ ଯୋଗିନୀ ଥାଇ ଯାତ୍ରା କଲେ ମୃତ୍ୟୁବତ୍ କଷ୍ଟ ଦିଏ, ଅଗ୍ର ବା ସମ୍ମୁଖ ଯୋଗିନୀରେ ଯାତ୍ରା କଲେ ବଧ ବନ୍ଧନ ଭୟ ରହେ। ଅର୍ଥାତ୍ ପୃଷ୍ଠଭାଗ ଯୋଗିନୀରେ ଯଦି ଆମେ ପଛରେ ଥିବା ଯୋଗିନୀ ବେଳେ ଯାତ୍ରା କରିବା, ତାହେଲେ ସବୁ କର୍ମ ସିଦ୍ଧି ହୁଏ। ଏହି ନିୟମଟିକୁ ଆପଣମାନେ ପାଳନ କରିବେ, ମନେ ରଖିବେ, ସବୁବେଳେ ବାମ ଓ ପୃଷ୍ଠ ଯୋଗିନୀ ଶୁଭ। କାହିଁକି ନା ପ୍ରତିଦିନ ଏହି ଯୋଗିନୀର ଅବସ୍ଥାନ ଆପଣମାନଙ୍କୁ ଜଣାଇଦେବି। ଘାତ ଚନ୍ଦ୍ର କୌଣସି ରାଶିର ନାହିଁ। ମିଥୁନ ରାଶିର ଘାତବାର, ମେଷ, ବୃଷ, ମିଥୁନ, କର୍କଟ, ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ ଓ ମକର ରାଶିର ଚନ୍ଦ୍ରଶୁଦ୍ଧି ଅଛି। ଆଜି ଏକାଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଶିମ୍ବ ଭକ୍ଷଣ ନିଷେଧ। ଆଜି ରାମାନୁଜ ବୈଷ୍ଣବ ସମ୍ପ୍ରଦାୟ ଭିନ୍ନ ସମସ୍ତଙ୍କର ସର୍ବସମ୍ମତ ଏକାଦଶୀ ସଫଳା ଉପବାସ କରଣୀୟ। ଆଜି ଚନ୍ଦ୍ରଶୁଦ୍ଧି ପ୍ରକାରେ ଦିନ ଭଲ ଅଛି। ଆଜିର ଦିନରେ ଆପଣମାନେ ଯଦି କିଛିଟା କରିବାକୁ ଚାହୁଁଛନ୍ତି, ଯଥା ନୂତନ ଅଳଙ୍କାର ଧାରଣ କରିବେ, ନବ ବସ୍ତ୍ର ପରିଧାନ କରିବେ, ଆଉ ନୂତନ ରତ୍ନ ଯଦି କିଛି ଅଛି ଧାରଣ କରିବେ, ବାଣିଜ୍ୟ ଆଦି ଆରମ୍ଭ କରିବା ପାଇଁ ଆଜି ଅନୁକୂଳ ସମୟ ରହିଛି। ଏଥିପାଇଁ ଆମର ଯେଉଁ ରାହୁ କାଳକୁ ତ୍ୟାଗ କରିବେ ଏବଂ ଯେଉଁ ଶୁଭ ସମୟ ଗୁଡ଼ିକ ଦେଇଛି, ସେ ସମୟରେ ତାକୁ ବ୍ୟବହାରରେ ବା ସେ ସମୟରେ କାର୍ଯ୍ୟରେ ଲଗାଇବେ। ଆଜିର ରାହୁକାଳ ହେଲା ଦିବା 8 ଘଣ୍ଟା ଠାରୁ 8 ଘଣ୍ଟା 24 ମିନିଟ୍। ଏ ସମୟରେ କାମ କଲେ ଭୟ, ଦୁଃଖ ଏବଂ ଶତ୍ରୁ ବୃଦ୍ଧି ହେବ। ଦ୍ୱିତୀୟ ରାହୁକାଳ ହେଲା ଦିବା 10 ଘଣ୍ଟା 48 ମିନିଟ୍ ଠାରୁ 11ଟା 12 ମିନିଟ୍। ଏ ସମୟରେ କାର୍ଯ୍ୟ ଆରମ୍ଭ କଲେ ଦୁଃଖ, ଯନ୍ତ୍ରଣା, କାର୍ଯ୍ୟହାନି, ରୋଗ ଇତ୍ୟାଦି ଦେଖାଦେବ। ଅପରାହ୍ନ 2 ଘଣ୍ଟା 24 ମିନିଟ୍ ଠାରୁ 2 ଘଣ୍ଟା 48 ମିନିଟ୍ରେ ରାହୁକାଳ ଅଛି। ଏହି ସମୟରେ ମଧ୍ୟ ଅନୁରୂପ ପୂର୍ବ ଭଳି ସବୁ ଫଳ ଦେବ। ରାହୁକାଳର ସମୟ ନିର୍ଘଣ୍ଟ ହେଲା ମାତ୍ର 24 ମିନିଟ୍। ଏଇ 24 ମିନିଟ୍ ହିସାବରେ ଆମେ ଗଣନା କରି ଆପଣମାନଙ୍କୁ ବ୍ୟକ୍ତ କରୁଛୁ। ତାପରେ ଆଜିର ଶୁଭ ସମୟ ହେଲା ମେଷ, ବୃଷ ରାଶି ପାଇଁ 1 ଘଣ୍ଟା 10 ମିନିଟ୍ ଠାରୁ 3 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, ମିଥୁନ, କର୍କଟ, ସିଂହ ରାଶି ପାଇଁ 10 ଘଣ୍ଟା 45 ମିନିଟ୍ ଠାରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, କନ୍ୟା ଓ ତୁଳା ରାଶି ପାଇଁ 8 ଘଣ୍ଟା 25 ମିନିଟ୍ ଠାରୁ 10 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ବିଛା, ଧନୁ ଓ ମକର ରାଶି ପାଇଁ ସକାଳ 6ଟାରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କୁମ୍ଭ ଓ ମୀନ ରାଶି ପାଇଁ ଅପରାହ୍ନ 3 ଘଣ୍ଟା 35 ମିନିଟ୍ ଠାରୁ ଅପରାହ୍ନ 6 ଘଣ୍ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏଣୁ ଏହାକୁ ପାଳନ କରି ଆପଣମାନେ ଉପକୃତ ହେବେ ବୋଲି ଆଶା କରେ। ଜୟ ଜଗନ୍ନାଥ। ଆପଣଙ୍କର ମଙ୍ଗଳ କାମନା କରି ମୋର ଏଇ କାର୍ଯ୍ୟକ୍ରମକୁ ବିରତି ଦେଉଛି। ଦୟାକରି ଆପଣମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ହେଲେ ୟୁଟ୍ୟୁବକୁ ଯାଆନ୍ତୁ, ଶୁଭମଙ୍ଗଳ ଭବ କହି ମୋ ନାଁ କହିଦେଲେ ସେଇଟା ବାହାରି ପଡ଼ିବ। ତାକୁ ଦେଖି ଆପଣ ଶୁଣିବେ ଏବଂ ତା ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଅଛି ତାକୁ ଦବାଇବେ ଏବଂ ଲାଇକ୍ ବା ସେୟାର କରିବେ। ଏଇଟା ହିଁ ମୁଁ ଆପଣମାନଙ୍କ ଠାରୁ ଆଶା କରୁଛି। ଜୟ ଜଗନ୍ନାଥ।